ମୁଁ ବାହାହେବାକୁ ଡିସିସନ୍ ନେଇଥିଲି, ବାହା ହେଇଥିଲି। ମୋ ମନରେ କୌଣସି ଚିନ୍ତା ସ୍ୱପ୍ନରେ ମୁଁ ଭାବିନଥିଲି କି ମୁଁ କେବେ ଡିଭୋର୍ସ ଦେବି ବୋଲି। ନମସ୍କାର, ଅର୍ଗସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ସେ ଅଲିଉଡ୍ର ସୁପରଷ୍ଟାର, ଅନେକ ଜଣ ତାଙ୍କୁ ଭାଇଜାନ ମଧ୍ୟ କୁହନ୍ତି, କିନ୍ତୁ କିଛି ବର୍ଷ ହେଲାଣି ବାଦ ବିବାଦରେ ସେ ଛନ୍ଦି ହୋଇଯାଇଛନ୍ତି, କିନ୍ତୁ ସେ ହାରି ନାହାନ୍ତି କି ଅଟକି ଯାଇନାହାନ୍ତି, ଆଗକୁ ବଢ଼ିଛନ୍ତି। କାହିଁକିନା ବର୍ତ୍ତମାନ ଆସିବାକୁ ଯାଉଛି ତାଙ୍କର ଫିଲ୍ମ ଲଭ୍ ଇନ୍ ଲଣ୍ଡନ, ଆଉ ଏଇଥିପାଇଁ କହୁଛି କି କାହିଁକିନା ଆମ ସହିତ ଅଛନ୍ତି ଅଲିଉଡ୍ର ସୁପରଷ୍ଟାର ଅନୁଭବ ମହାନ୍ତି। ଆଲୋଚନା କରିବା ଲଭ୍ ଇନ୍ ଲଣ୍ଡନ ବିଷୟରେ ଏବଂ ଅନେକ କିଛି କଥା ମଧ୍ୟ ହେବା। ଭାଇ, ଆପଣଙ୍କୁ ସ୍ୱାଗତ। ଥ୍ୟାଙ୍କ ୟୁ, ଧନ୍ୟବାଦ ସବୁ ଦର୍ଶକମାନଙ୍କୁ ଆପଣଙ୍କର। ଭାଇ, ପୂର୍ବରୁ ଆମେ ଦେଖିଛେ କି ଅନେକ ରୋମାଣ୍ଟିକ ବା ଏଇ ଯେଉଁ ପ୍ରେମକୁ ନେଇକି ଅନେକ ଫିଲ୍ମ ଆସିଛି, କିନ୍ତୁ ଏଇ ଯେଉଁ ଲଭ୍ ଇନ୍ ଲଣ୍ଡନ କ'ଣ ରହିଛି, ନିଆରା କନ୍ସେପ୍ଟ ବା କ'ଣ ରହିଛି? ଲଭ୍ ଇନ୍ ଲଣ୍ଡନ ଖାଲି ଗୋଟେ ସିମ୍ପଲ୍ ଲଭ୍ ଷ୍ଟୋରି କହିଲେ ବହୁତ ଭୁଲ ହେଇଯିବ। ଗୋଟେ ବହୁତ ଭଲ ସରପ୍ରାଇଜ୍ ଅଛି, ଆଉ ଟ୍ୱିଷ୍ଟ ଗୋଟେ ଯେଉଁଟାକି ଆପଣ ବିଲିଭ୍ କରିପାରିବେନି, ଇମାଜିନ୍ କରିନଥିବେ ସେମିତିଆ ଟ୍ୱିଷ୍ଟ। ଆଣ୍ଡ ଫିଲ୍ମରେ ସବୁ ଥରୋ ଏଣ୍ଟରଟେନମେଣ୍ଟ ଅଛି, ଆଣ୍ଡ ପୁରା ଫ୍ୟାମିଲି ଏକାଠି ବସି ଦେଖିପାରିଲା ଭଳିଆ ଫିଲ୍ମ। ଇଟ୍ସ ଏ ଲଭ୍ଲି ମୁଭି, ଆଇ ମଷ୍ଟ ସେ। ଆଣ୍ଡ ଏ ଫିଲ୍ମ ଦର୍ଶକମାନଙ୍କୁ ଗୋଟେ ନୂଆ ଫ୍ଲେଭର ଆଣିକି ଏଥିପାଇଁକି ବି ଦେବ, କାରଣ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ବହୁତ ହାଇ ଲେଭେଲ୍ର ଟେକ୍ନିକ୍ସ ୟୁଜ୍ କରାହେଇକି ସୁଟ୍ କରାହେଇଛି। ଲଣ୍ଡନ ଆମେ ପ୍ରଥମ ଥର ପାଇଁ ସୁଟ୍ କରିଛୁ ବି, ଆଉ ଏଭ୍ରିଥିଙ୍ଗ ହ୍ୟାଜ୍ ବିନ୍ ଭେରି ଏକ୍ସାଇଟିଂ, ଲେଟ୍ସ ହୋପ୍ ଫର୍ ଦ ବେଷ୍ଟ। ଦୀର୍ଘ ବର୍ଷ ପରେ ଫିଲ୍ମ ଆସୁଛି, ଆଉ ସେଇ ଫିଲ୍ମରେ ଗୋଟେ ନୂଆ ଝିଅ ଯିଏକି ଆପଣଙ୍କ ସହିତ ରହୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ, କେମିତି ଥିଲା କେମିଷ୍ଟ୍ରି? ଆଜ୍ଞା, ଲଭ୍ ଇନ୍ ଲଣ୍ଡନ ଫିଲ୍ମରେ ମୋ ଅପୋଜିଟ୍ରେ ଦୁଇ ଦୁଇ ଜଣ ଫିମେଲ୍ ଲିଡ୍ ଅଛନ୍ତି, ଏବଂ ଭେରି ଟ୍ୟାଲେଣ୍ଟେଡ୍ ଦୁଇ ଜଣ ଯାକ। ଜଣେ ଅଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ, ଯିଏକି ଆମର ଓଡ଼ିଆ ଝିଅ ଓଡ଼ିଶାର, ଆଉ ଜଣେ ଅଛନ୍ତି ସୌମ୍ୟା ସଚଦେବା, ଯିଏକି ମୁମ୍ବାଇରେ କାମ କରୁଛନ୍ତି, ଦିଲ୍ଲୀର ଝିଅ, ବଟ୍ ସିଏ ବି ବହୁତ ବଢ଼ିଆ କାମ କରିଛନ୍ତି। ଦୁଇ ଜଣ ଯାକର ଗୋଟେ ଶିଖିବାର ଯେଉଁ ଇଚ୍ଛା ଶକ୍ତି ଥାଏ, ଏବଂ ନୂଆ କିଛି କରିବାର, ପରିଶ୍ରମ କରିବାର, ନୂଆ ନୂଆ ଜିନିଷ ଜାଣିବାର, ଏବଂ ହାର୍ଡ଼ ୱାର୍କ ମାନେ ନିଜ କାମ ପ୍ରତି ଦେବାର, ସୋ ସେଇଟା ମୋତେ ବହୁତ ଭଲ ଲାଗିଛି। ଆଉ ଦୁଇ ଜଣ ଯାକ ବଢ଼ିଆ ପରଫର୍ମ ବି କରିଛନ୍ତି। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଦୁଇ ଜଣଙ୍କୁ ବହୁତ ବ୍ଲେସ୍ କରନ୍ତୁ, ଦୁଇ ଜଣ ଯାକ ଆହୁରି ନାଁ କରନ୍ତୁ, ଆହୁରି ଗୋଟେ ପରେ ଗୋଟେ ଫିଲ୍ମସ୍ କରି ଚାଲନ୍ତୁ, ଆଉ ବହୁତ ଉପରକୁ ଯାଆନ୍ତୁ ସେମାନେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।